ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଅନ୍ତର୍ଗତ ନିଶିମଳା ଗ୍ରାମର ସତ୍ୟସାଇ ସେବା ଶାଖାର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ବାବାଙ୍କ ବିଗ୍ରହକୁ ବିମାନରେ ବିଜେ କରି ଭକ୍ତମାନେ ଭକ୍ତି ସଙ୍ଗୀତର ଧ୍ୱନିରେ ଗ୍ରାମ ପରିକ୍ରମା କରାଇଥିଲେ। ଆପଣମାନେ ଜାଣିଥିବେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ସାରା ରାଜ୍ୟରେ ଅନେକ ପ୍ରକାର ସେବା କାର୍ଯ୍ୟକ୍ରମ ଆମେ ହାତକୁ ନେଉଛେ। ଶିକ୍ଷା କାର୍ଯ୍ୟକ୍ରମ, ବାଲ୍ୟବିକାଶ ଆଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯେମିତି ଭଜନ ଆଉ ଷ୍ଟଡି ସର୍କଲ ଏଭଳି ଅନେକ କାର୍ଯ୍ୟକ୍ରମ ଆମ ସଂଗଠନ ହାତକୁ ନିଏ ସମାଜ ସେବା ପାଇଁ, ଆମ ନିଜର ରୂପାନ୍ତରଣ ପାଇଁ। ସଂକୀର୍ତ୍ତନ ଓ ବାଜା ବାଣ ଆଦିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଗ୍ରାମ ରାସ୍ତାରେ ଭକ୍ତିମତୀ ମାଆମାନେ ଝୋଟି ଚିତା ଓ ନୂତନ ବସ୍ତ୍ର ପକାଇ ହାତରେ ଫୁଲ ଚନ୍ଦନ ଦୀପ ଆଦି ସହିତ ବାବାଙ୍କୁ ବନ୍ଦାପନା କରିଥିଲେ। ନଗର ପରିକ୍ରମା ପରେ ସତ୍ସଙ୍ଗ, ଭଜନ ସମାରୋହ, ପ୍ରବଚନ, ମଙ୍ଗଳ ଆଳତୀ ସହିତ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଇଥିଲା। ସବୁବେଳେ ଏହା ରହିଛି ଯେ ଆମେ ଆଗ ଆମ ବାପା ମାଆଙ୍କର ସେବା କରିବା ଦରକାର। ବାପା ମାଆ ଯିଏ ଆମକୁ ଏଇ ସଂସାରକୁ ଆଣିଛନ୍ତି, ସମାଜ ଯେଉଁ ସମାଜ ଦ୍ୱାରା ଆମେ ଗୋଟେ ସ୍କୁଲଟେ ପାଇଛୁ ପାଠ ପଢ଼ିବାକୁ, ଗୋଟେ ଏଭଳିଆ ଇକୋସିଷ୍ଟମ୍ ପାଇଛୁ ଯେଉଁଠି ଆମେ ଗୋଟେ ଚାକିରି କରିପାରୁଛୁ, କିଛି ପଇସା କମେଇ ପାରୁଛୁ, ଆମ ନିଜ ଜୀବିକା କରି ଆଗକୁ ବଢ଼େଇ ପାରୁଛୁ, ସେ ସମାଜ ପ୍ରତି ବି ଆମର ଦାୟିତ୍ୱ ରହିଛି, ଆମ ଦେଶ ପ୍ରତି ବି ଆମ ଦାୟିତ୍ୱ ରହିଛି। ଆଜିକାର ଏଜୁକେସନ୍ ସିଷ୍ଟମ୍ ଏଭଳିଆ ରହୁଛି ଯେ ଆମକୁ ଖାଲି ଚାକିରିଟା କେମିତି କରିବୁ, ଆମ ନିଜ ପାଇଁ କେମିତି ପଇସା କମେଇବୁ ସେଇଟା ଆମକୁ ଶିଖାଉଛି, କିନ୍ତୁ ତା ସହିତ ଆମକୁ ଏଇ ମୂଲ୍ୟବୋଧ ବି ଶିଖିବା ଦରକାର, ଆମ ଦେଶ ପ୍ରତି ଆଉ ପ୍ରଥମ ଆମ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଆମର ଯେଉଁଟା ଅଛି ତାକୁ ପୂରଣ କରିବା ଦରକାର। ଏଇ ବାର୍ତ୍ତା ଭଗବାନ ଆମ ସବୁ ଯୁବ ସମାଜକୁ ଆହ୍ୱାନ କରନ୍ତି, ଭଗବାନ ଏଇ ମେସେଜ୍ ଦେଇଥାନ୍ତି। ଇନଫ୍ୟାକ୍ଟ ସତ୍ୟସାଇ ସେବା ସଂଗଠନରେ ହିଁ 10,000ରୁ ଉର୍ଦ୍ଧ୍ୱ ୟୁଥ୍ ଅଛନ୍ତି ଯେଉଁମାନେ ବହୁତ ସେଲ୍ଫଲେସ୍ଲି ସମାଜର ସେବା କରନ୍ତି। ଆମ ସଂସ୍କୃତିରେ ହରିନାମ ସଂକୀର୍ତ୍ତନ ପରମ୍ପରା ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଆରମ୍ଭ ହୋଇଛି। 16 ଶତାବ୍ଦୀଠାରୁ ଆଜି ପର୍ଯ୍ୟନ୍ତ ଏହି ମହନୀୟ ପରମ୍ପରା ଆମ ପୁରପଲ୍ଲୀର ଆଧ୍ୟାତ୍ମବାଦୀ ମଣିଷମାନଙ୍କୁ ଉଦ୍ବୁଦ୍ଧ କରିଚାଲିଛି। ଏହି ନିକଟରେ ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଖଡ଼ଗପୁର ଗ୍ରାମରେ ଚୌପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଧ୍ୟାତ୍ମବାଦୀ ଶରତ ଚନ୍ଦ୍ର ସାହୁ ଓ ତାଙ୍କ ଧର୍ମପତ୍ନୀ ସରୋଜିନୀ ସାହୁ ଏହି ଦେବକର୍ମରେ ତତ୍ତ୍ୱାବଧାରକ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ମହନୀୟ ଉତ୍ସବରେ କର୍ତ୍ତା ଭାବରେ ସୂର୍ଯ୍ୟକାନ୍ତ ସାହୁ ନିଜର ଗୁରୁ ଦାୟିତ୍ୱ ସୁଚାରୁ ରୂପେ ସମାପନ କରିଥିଲେ। ପ୍ରଭାତରୁ ଆରମ୍ଭ ହୋଇଥିବା ଏହି ନାମ ସଂକୀର୍ତ୍ତନ ଉତ୍ସବ ସୂର୍ଯ୍ୟାସ୍ତ ସମୟରେ ଦଧିହାଣ୍ଡି ଭଞ୍ଜନ କରାଯାଇ ସମାପ୍ତ ହେଲା। 8 ଦଳ ସଂକୀର୍ତ୍ତନ ମଣ୍ଡଳୀ ଏହି ପବିତ୍ର ଉତ୍ସବରେ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି ଉତ୍ସବର ସଫଳତା ପାଇଁ ଆଧ୍ୟାତ୍ମବାଦୀ ଶଶିକାନ୍ତ ସାହୁ, ଶୁଭକାନ୍ତ ସାହୁ ଓ ସମରେନ୍ଦ୍ର ମହାଲା ସହଯୋଗ କରିଥିଲେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।